ଆଉ ସାପ ବାପ ଥିଲେ ତା ଭିତରେ କରିବେ ହେ ଭାବି ଏ ସିଆଡ଼େ ଯିବେ ନା ସିଆଡ଼ୁ କାଢ଼ିଦିଅ ସାପ ଥିବ ଦେଖି तो बहुत डेंजर रूट है सांप होगा ତାକୁ ପଚାରିବ ଯା ସେ ସିଏ ଯାଉଛନ୍ତି ଯେ ତମେ ଯେଉଁ ବିଚିତ୍ର ପ୍ରଶ୍ନ ପଚାରୁଛ ସେଠି ଗଲେ ଫସିକି ପଡ଼ିବ ଯାଇପାରିବ ମୁଁ କାଣ୍ଡି ଫାଟିଲେ କେଉଁଠି ସାପ ଦେଖିନି କେଉଁଠି ନା ଜାଣିବ କି ପୁରା ଧୀରେ ଧୀରେ
छोड़ी पड़ोस।